ତମେ ନା ଭାରି ଦୁଷ୍ଟ। ଏ ବର୍ଷା ମିଛି ମିଛି ଗାଲା ତ ମୁଁ ତମଠାରୁ ଶିଖିଛି। ବାଦଲ ହଁ ବର୍ଷା ତମେ ପରା ଏ ବାଦଲ ଛାତିର ପହିଲି ଆଷାଢ଼ର ପ୍ରଥମ ବର୍ଷା। ଏ ଆକାଶରେ ବାଦଲ ନଥିଲେ ଏ ବର୍ଷା କଣ ଥାନ୍ତା? ହଁ ବର୍ଷା ଆମେ ପରା ନୂଆ କରି ପ୍ରେମ ଦୁନିଆରେ ପାଦ ଦେଇଛେ। ତମେ ପରା ପ୍ରଥମ ପ୍ରେମ ଆଉ ତମକୁ ନେଇ ଲେଖିବି ମୋ ପ୍ରେମ କବିତା। ତଳୁ ବସୁଛି ତମ ଘରକୁ ଆସି ବଢିଆ ଡ୍ୟାଗ ପଳେଇ ଆସ ବାଦଲ ହେଲେ ବାଦଲ ମତେ ଦେଖି ଭାରି ଭୟ ଲାଗୁଛି। ବାପା ମା ନଥିବା ମୁଁ ହଉଛି ଗୋଟିଏ ଗରିବ ଅଛି। ରାଜାଙ୍କୁ ନେଇ ସ୍ୱପ୍ନ ଦେଖିବା ମୋ ପକ୍ଷେ ପୀଡ଼ା। ସେଥିପାଇଁ ମୁଁ କହୁଛି ତମେ ତମେ ମତେ ସବୁଦିନ ପାଇଁ ଭୁଲି ଯାଅ। ମାନେ କଣ ଭୁଲି ଯିବା? ତମକୁ ଛାଡି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି ବର୍ଷା। ମୁଁ ମରିଯିବି ବର୍ଷା, ମରିଯିବି। ତମେ ମୋ ପାଖରେ ଥିଲେ ମତେ ଯେମିତି ଲାଗେ ଦୁନିଆଟା ମୋ ପାଖରେ ଅଛି। ହେଲେ ବିଉଟି ତମେ କୋଉଠି ଆଉ ମୁଁ? ଆରେ ବାବା ମୁଁ ଦେଖୁଛି ତମେ ସିରିୟସ୍ ହେଇ ପଡିଲା। ଆରେ ବାବା ଭଲ ପାଇବାରେ ଜାତି ଗତି ଧ୍ୟାନ କିଛି ନଥାଏ। ତା ଛଡା ମୋ ସାଙ୍ଗର ସବୁ ଅସ୍ଥାବର ସମ୍ପତ୍ତି। ହେଲେ ବିଉଟି ବେଳେ ବେଳେ ଡର ଲାଗେ ଯଦି କୌଣସି ଅଜଣା ଝଡ଼ ଆସି ଆମ ସମ୍ପର୍କର ସୂତାଟିକୁ ଅଡୁଆ କରିଦେବ। ସେଥିପାଇଁ ମୁଁ ଭାବୁଥିଲି ତମେ ମତେ ଭୁଲି ଯାଅ। ଆଜି ମୋର ସେଇ ହଜିଲା ଅତୀତ ମୋ ବାପା ମା ଭାଇ ଭଉଣୀ ସମସ୍ତଙ୍କ କଥା ଗୋଟି ଗୋଟି କରି ମନେ ପଡି ଯାଉଛି। ଆଉ ସେଇ ହଜିଲା ସ୍ମୃତି ଗୁଡାକ ମୋ ଛାତି ଭିତରେ ଆଘାତ ସୃଷ୍ଟି କରି କହୁଛି ହେ ପ୍ରୀତ ତୁ କଣ ଭୁଲିଗଲୁ? ନାଇଁ ବାପା ନାଇଁ ମୁଁ କିଛି ଭୁଲିନି ବାପା, କିଛି ଭୁଲିନି। କରିବୁ ତୋର ଆମେ ପଳେଇବୁ ଆମର ସ୍ନେହ ମାର ମମତା ଭାଇ ଭଉଣୀର ସେ ସ୍ନେହ ପୁରା ଛବି ବହିର କବିତା। ମୁଁ କିଛି ଭୁଲିନି ବାପା, ମୁଁ କିଛି ଭୁଲିନି। ଭାଇ ଭଉଣୀ କାହାଣୀ ଭାରତବାସୀ ଭାରି ସାହସୀ। ତମେ ଜମା ବ୍ୟସ୍ତ ହୁଅନି। ତମ ହଜିଲା ଅତୀତ ସବୁ ଫେରି ପାଇବ। ତା ଛଡା ମୁଁ ତମ ସହିତ ରହୁଛି। ସତ କହୁଛ ବିଉଟି? ୟେସ୍। ରେକର୍ଡିଂ ମାରି ଫୁଲ ଦେଇ ପଳେଇ ଆଇଛି ନା କଣ?
ତାପରେ ତୁ ବୋଧେ ମୋ ମାନ ମାରିବୁ ନା କଣ? ନାଇଁ ଭାଇ, ସେମିତି ଯଦି ତୋ ମନ ଭିତରେ ଆଣୁ ତାହେଲେ ମୁଁ ଭୁଲେଇ ଯିବି ତୁ ମୋ ଭାଇ ବୋଲି। ହଁ, ଯୋ ଭାଇ ନିଜ ଭଉଣୀର ସୁଖ ଚାହେଁନି, ଶାନ୍ତି ଚାହେଁନି, ସେ ଭାଇ ଭାଇ ନୁହଁ, ସେ ହଉଛି ଗୋଟେ ଭୋକାରୀ। ତୁ ଜୀବନ ସାରାରେ ମାଟି ମାଟି ହାଣେ ତୁ ମତେ ଏରୁଟିରୁ ଏରୁଟିଏ କରିଛୁ। ମୋର ଭୁଲ ହେଇଯାଇଛି ଭାଇ। କେମିତି କେମିତି କୋଟା କେବେ କରିବି ଭାଇ? कि मत कि आखि उठे जाए मो भाई की मैं सही पारे मो भाई पे मो तुमको हाथ जोड़ी पूर्णा बात को बुझी कि जा भाई प्रेम गोटे भारी खराब राजमहल उच्च पर्वत पर दृश्य छलबल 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 बामन आई चांद को हाथ बनाइले तले कोई चित्कार करी बुझिला अरे कोन धरले बने पर्वत ऊपर खुड़ी दिबा कोइटा को तोलिला बुझाई तले पड़ी हाथ बड़ भागी जीव सिना हेले कोई तो बनाए ये तब और कहबा तू चाह पिला माने कोउथिर पड़ी नाही तो राज कन्या कोन रसना राजा को प्रेम करे सत है सत होइनी बादल सत होइनी आनो माने कोर्स से जाई छी
সেই ঠিকানা চলে যাও মনসা বিনা জীবনে যারা সাদা কাটানো ও সেই আকাশ লাভ তুমি মোটা নেইছ আরে তুমি তো জানো পাঠক টানি নেইও ও রেসিপি কেমিতে তুমি প্রেমর মানে জানি না সেইভাবে এমনি পাগলামি করেছো তোমার জিকা পছরে পড়েছি বুঝিনি বলি তো মদ পিউছি মদ তুমি কোন তুমি এমনি দিন রাতে মদ পিলে বর্ষাକୁ পাই কেবে নুহ মদ পিলে সিনা বর্ষা মোর হইবে হেরে মো তো বর্ষা হইবে হ্যাঁ ভুলি যাও রে বর্ষা না এই বর্ষা তুমি কেবে ভালো পাইছিলা না কেবে ভালো পাই একতার বা প্রভাব করিবা অপেক্ষা বরং এক বর্ষাକୁ ভুলি যাওয়াটা বহুত ভালো ধন্যবাদ প্রেম শিখাইলে প্রেম এ আকাশକୁ প্রেম শিখাইলে আরে প্রেম করিছি প্রেম কথা করি আরে মতে কাହିଁକି ଭଲ ପାଇବ ତମେ ସେଇମାନଙ୍କୁ ଭଲ ପାଇବ ତମେ ସେଇମାନଙ୍କୁ ଭଲ ପାଇବ ହେଲେ ମୋ ବସ୍ ତ ଟଙ୍କାରେ ନାହିଁ ମତେ ତମେ କାହିଁକି ଭଲ ପାଇବ ତୁମକୁ ବଡ଼ ହୋଟେଲରେ ଖୁଆଇବା ପାଇଁ ବିଚରେ ବୁଲିବା ପାଇଁ ମୋ କତିରେ ଏସି କାର୍ ନାହିଁ ମତେ ତମେ କାହିଁକି ଭଲ ପାଇବ ମତେ ତମେ କାହିଁକି ପ୍ରେମ କରିବ ମୁଁ ବର୍ଷାକୁ ଚାହେଁ ଆଇ ଲଭ୍ ୟୁ ବର୍ଷା ଆଇ ଲଭ୍ ୟୁ ଆଉ ତମେ ଜାଣିଛ ତମେ ମୋ ପାଖରେ ଥିଲେ ଭଲ ଲାଗେ ଜାଣିଛ ଏ ଦୁନିଆରେ ସବୁ କିଛି ପାଇଛି हेलो यस ठीक अछि हां जाउछि हां ब्यूटी तुम्हारा फोन आस्तिला एबे आसुछि बाय ମୁଁ ବିଶ୍ୱ ନଗରୀର ବିଶ୍ୱ କନ୍ୟା ତମେ ପୁରା ବୋକା ମୋ ପ୍ରେମ ଜଗରେ ତମେ ପୁରା ଛଦି ଆଉ ତମକୁ ନେଇ ମୋ ପ୍ରେମର ବାଜିମତ କାହିଁକି ନା ମୁଁ ଜଣେ ବିଶ୍ୱ କନ୍ୟା ମୁଁ ଯାହାକୁ ମ୍ୟାରେଜ କରିବି ସିଏ ମରିବ ଆଉ କିନ୍ତୁ ମୁଁ ସେଇଟା ଚାହେଁନି ମୁଁ ଚାହେଁ ମୋ ଭଲ ପାଇବାକୁ ମୁଁ ବଞ୍ଚେଇ ରଖିବା ପାଇଁ ଏମିତି ମୁଁ ତମ ସହିତ ପ୍ରେମର ନାଟକ କରିବି ଆଉ ତମେ ଏଇ ମାୟା ଜହରରେ ପଛରେ ଗୋଡ଼େଇ ଗୋଡ଼େଇ ରକ୍ତାକ୍ତ ହେଇଯିବ ପଛେ ହେଲେ ମତେ ପାଇବନି ମୁଁ ବିଶ୍ୱ କନ୍ୟା ହେଲେ ମୁଁ କିନ୍ତୁ ରକ୍ତାକ୍ତ ହୋଇ ସାରିଛି ଛାତିରେ ପ୍ରୀତିର ପ୍ରେମ ଛିଟା ପରିବର୍ତ୍ତେ ରକ୍ତର ବନ୍ୟା ଛୁଟି ଚାଲିଛି ଧନ୍ନା ଧନ୍ନା କୁଲ କୁଲ ଆଇ ମିନ୍ ସନି ଶଙ୍କର ଆରେ ବାବା ଏ ଶୁଣ ମୁଁ ଯାହା କରୁଛି ତମ ଭଲ ପାଇଁ କରୁଛି ତମେ ମତେ ବୁଝିବନି ଧନ୍ନା ଧନ୍ନା କୁଲ କୁଲ ନାରୀର ତୋର କେତେ ରୂପ କେତେ କାହାଣୀ ସେଥିଲାଗି ଶାସ୍ତ୍ର କହେ ତୋତେ ମାୟାବିନୀ ଆଉ ତୁ ଯୋଉ ମାୟା ନଗରୀର ମାୟାବିନୀ ମୁଁ ସେଇ ନଗରୀର ବାଦଶା ଆଇ ମିନ୍ ସନି ଶଙ୍କର ଭଲ ପାଉଛି ମୁଁ ଯଦି ତମକୁ ଭଲ ପାଇନଥାନ୍ତି ସବୁ ସମୟରେ ମୋ ଇଜ୍ଜତକୁ ତମ ପାଖରେ ସମର୍ପିତ କରିନଥାନ୍ତି ସେଇଟା ତୋ ଦେହର ଭୋକ ତୋ ପ୍ରେମର ଟାଇମ୍ ପାସ୍ ତୋ ଆଭିଜାତ୍ୟର ଅହଙ୍କାର ଆଉ ତୋ ସେକ୍ସି ବଡିର ଉଷ୍ମତା ଯେଉଁଥିପାଇଁ ତୁ ମୋର ବାରମ୍ବାର
तुमको भल पाए कहीं ना मु गोटे विश्वकन्या जहाँ को मैरेज करी से मरी जीव तमें कह सनी मु तुमको एते भल पाऊची तमर जदि किछि हे जाए मानी गली डार्लिंग मानी गली मु साला खिलाड़ी अरे जब से प्रीतम ता नमरे मारिबा दायित्व तमर आमरे आरंभ हो जगमोहन चंपति राय असन खेल आउ से मरी गला परे मु ता पई विधवा हे आउ तम पई हातरे शंखा मोतारे सिंह ठंडा ठंडा कूल कूल ब्यूटी मैडम हमर जारी रखवा उचित ए सन्नी होउची गोटा माछ धरा द्रिभर केउ चालले की माछ धरे ताकू ठीक जणा ए सन्नी जा मुंडरे काळ छंचाण होई बसे तार मरिबा स्वाभाविक मु सनी आई मीन सनी संकट ए पेला भाई जीवो हेई जाउची सोला की जुग होला ए सोला कଳି जुगର ବାପା ମାନେ ରାମ ନାମ ଜପି ପ୍ରବଚନ ଦେଲେ ଏ ଗମ୍ଭୀର ଭିତରେ କୁକୁଡ଼ା ମାଂସ ସାଙ୍ଗକୁ ମଦ ଚିଏସ କଲେ ଆଉ ତରୁଣୀ ମାନେ ଖଟ ଚାରିପଟ ଭାବ ଉଳେଇ ବସିଥିବେ ଆଉ ତାକୁ ଆମ ବାବା ମନ ଭରି ଖାଲି ଖୁମ୍ପିବେ ଆଉ हे प्रभु ये जन्मरे मते पारी कर आर जन्मरे मते बाबा कर हेलो हेलो हाँ ओले लंगल मुनरे जाड़ नथिबो दले पथुरिया जमी आइतो सेति लागी फसल भल होनी आउ बाबा कोन करिवे ना ना बाबा चाहिले मोर निश्चय हबो बाबा चाहिले हबो हमको थोड़े चांस देगी देखो सब बरसक भीतर डबल फसल अमल हबो नाई नाई मु बाबा का विभूति पुत्र जन्म करबा को चाहूची तमे मते कहले मु विभूति नहीं जिबी तमे ताकू पानी रे गोळेई गोळेई ढक ढक करी पी दबो विभूति पुत्र बाहर जीवो मला सुपुरा आसी सारिलेनी आइलानी जीवो मला ये हे तमे तो बाबा तमे ताली किए आमेलु बाबा को पिए हां बाबा को सिकेट रे कुकुड़ा मांस सांगकू विदेशी मद जोगाए आउ जा बोले मु ताको पातुका बोली पी दिए बाबा ताले तम बाबा ताले आइसो को जदी कोन कहलो बाबा दुर्बल होई जिवे बोले ए कथा कहू मोर तो खाली कोण हे जाऊ मान्यवर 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 कैटी अच्छा तम नांटा कोन मोना हला भंगा ना तम ना बोगा आ तम नाटी मोना पिलचड़ा आउ भंगा आउ बिचड़ा जोड़ी तो पूरा जमीला आउ तो खाएंगे
ପ୍ରତ୍ୟକ୍ଷରେ ଦର୍ଶନ ଦେବେ। ତା ଛଡ଼ା ଆଜି ଏଇ ଜନ୍ମାଷ୍ଟମୀ ତିଥିରେ ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ ଦେଖି ତମର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ମୁଁ ବସିବିନି। आंबे आजी स्वल्प प्रवचन दब मान्यवर स्वल्प प्रवचन ଆଉ ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ ମାନେ ଲଭ୍ ଲଭ୍ ଲଭ୍। ମୁଁ ସେଇଥିପାଇଁ ସବୁବେଳେ କହେ ଆମ ଆଶ୍ରମରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଭଲ ପାଇବାଟା ଖରାପ କଥା ନୁହେଁ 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 ମାନ୍ୟବର ମାନ୍ୟବର ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ ଭଲ ପାଆନ୍ତୁ ଭଲ ପାଆନ୍ତୁ। ତରୁଣୀର ବିବାହର 8 ବର୍ଷ ପୁତ୍ର ନିମନ୍ତେ ଅଭିଳାଷ କରି ବାସି ପାଡ଼ ମୋ ଆଗରେ ଆସିଛ ବାସି ପାଡ଼। ଯା ବାବାଙ୍କୁ ମୁଣ୍ଡିଆ ମାର ଆଶୀର୍ବାଦ ନିଅ। ମୁଁ ଚିଣିନି। ଆମ ଆଶ୍ରମକୁ ଆସିବାକୁ ହେଲେ ଏ ଶାଢ଼ୀ ଚୁଡ଼ି ଚଳିବନି। ଉପରକୁ ଡ୍ରେସ୍ ପିନ୍ଧି ଆସିବାକୁ ପଡ଼ିବ। ଯା ବାବାଙ୍କୁ ଯା। କୁଆଡ଼େ ଏଠୁ ଉଠୁନୁ। ଆଉ କିଛି ନା ସବୁବେଳେ କଥାକୁ ତୁ ଅନଥ କାହିଁ କରୁଛୁ ମାନେ ବୁଝିଲୁ। ବାବା କହୁଛନ୍ତି ଏମିତି ଦୂରରେ ଠିଆ ନ ହୋଇ ଯୋଉ ଗରୁଡ଼ ଖୁମ୍ବକୁ କୁଣ୍ଡେଇ ଧଇଲା ଭଳିଆ ଯାଇ କୁଣ୍ଡେଇକି ସବୁ ମନସ୍କାମନା ହେଇଯିବ। ଯା ତୋର ଗାଳି ଟମାଟର ବାବା କଣ ସେ କଥା କହୁଛ? ତୋ ଗାଲ କଣ ବାନା ଦୋକାନ ଗୁଲୁଗୁଲା ବାବା ସେ କଥା କହୁନାହାନ୍ତି। ବାବାଙ୍କର ଶ୍ରୀକୃଷ୍ଣଙ୍କ 11ତମ ଏ ଚୁଟି ବାହାରିଗଲା। ବାବା ଚାହିଁଲେ ଏ ଯୋଉ ବର୍ଷିକା ଏ 70 ବର୍ଷର ବୁଢୀ ବି ମା ହବ। ଆଉ ଷଣ୍ଢ ବି କ୍ଷୀର ଦବ। ଆଉ ଏ ଯୋଉ ପୁରୁଷ ପିଲା ପେଟରେ ବି ହଂସ ହେଇଯିବ। ନହେଲେ ତମେ ମା ହବ କେମିତି? ଟେଷ୍ଟ ପରୀକ୍ଷାରୁ ପଛ ଉଠା ଦେଲଣି ସେଟା ବୋର୍ଡ ପରୀକ୍ଷାରେ ପାସ୍ କରିବ କେମିତି? ବାବାଙ୍କ ପାଇଁ କିଛି
ଶଳା ସଳକୁ ସାଇଜି କରିଦେବି ହଁ କହ ମୋ ଗଛର ଫଳ ହେଇଛି ତମର କାହିଁକି କଣ ଲାଭ ହଉଛି? ମୋ ଗଛର ଫଳ ହେଇଛି ମୋ ପାଇଁ ନା ତମ ପାଇଁ ଶଳା ଫଳ ଫଳିଛି ସିନା କଣ? ହେଲେ ଫଳ ଭିତରେ ମଞ୍ଜି ନାହିଁ ଏବେ ନୂଆ ସୃଷ୍ଟି ହବ କେମିତି? ଦୁନିଆରେ ବସିଛନ୍ତି ମୋର ଆଉ ଦରକାର ନାହିଁ ମୋର ପୁଅ ଆଉ ଦରକାର ନାହିଁ ନଙ୍ଗଳ ମୁଣ୍ଡରେ ସିନା ଦାର ଥିଲେ ହବ ଦେଖୁଛି ର ଏବେ ବି ନଗର ଚକ ଚକ ଛାଡୁଛି କହିବ ଯଦି ତୋଠି ପରୀକ୍ଷା କରି ଦେଖାଇଦେବି ଚକିବୁ ନଗର ତମ ଚୁଟି କାଚି ହେଲାଣି ସେଥିପାଇଁ ଆୟୁଷ୍ମାନ ଭବ ସର୍ବାରିଷ୍ଟ ଶାନ୍ତି ରସ୍ତ ବାବା ମୋ ବିଚର ଆଉ ନାହିଁ ଡାକିଦିଅ ମାନ୍ୟବର ତରୁଣୀକୁ ଡାକିଦିଅ ଟିକେ ଜାଣିଛି ହ୍ୟାଲୋ ବିଚରା ତୁ ଆସିକି ଏଠି ସାଇଜ ହେଇଗଲୁଣି ହ୍ୟାଲୋ ଅଧା ରାତିରୁ ମତେ ଖଟ ଉପରେ ଏକଲା ଛାଡ଼ି ତୁ ଆସିକି ଏଠି ସାଇଜ ହେଇଗଲୁଣି ତମର ଅସୁବିଧାଟା କଣ ହେଲା ବା କଣ ସପନ ଦେଖୁଥିଲା କି ଆମେ ବି କାଞ୍ଚନ ସଫଳ ଦେଖି ହଁ ମୁଁ ତ ଡାଳ ତେଲ ପକେଇ ପୈତୃକ ସମ୍ପତ୍ତି ମାଡ଼ ହେଇଯାଇଥିବ ମତେ ସିମେଣ୍ଟ ଚଟାଣ ଆଘାତ ଲାଗିଥିବ ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା ତୁ ସହ ମଝିରେ କାହିଁ ଷଣ୍ଢ ବୁଲଉଛୁ ଏଇଠି ତମେ ଏବେ କଣ କହୁଛ ନା ନା କଣ କହୁଛ ମତେ ଘରକୁ ନେବା ପାଇଁ ଆସିଛ ନା କଣ ମୁଁ ଘରକୁ ଯିବିନି ମ ଏ ଅନ୍ଧାର କଣା ଭଳିଆ ଆଡେ ସାଡେ କଣ ଆମ ଯୋଗୁ ବା ସାମ୍ନାରେ ଛିଡା ହେଇଛି ଯିବୁନି କାହିଁକି ମୁଁ ଯିବିନି ମୁଁ ଯଦି ଘରକୁ ଯିବି ତମେ କଣ ମତେ ପୁଅ ଦବ ଆମର ପୁଅ ଦରକାର ନାହିଁ ହଁ ନା କହିଲୁ ତମେ ଜାଣିନ ଏଠି ନୁହଁ ପୁଅ ମିଳିବ ମୁଁ ରହିଲେ ଜାଣିଛ ଏଠି ଖାଇବାକୁ ମିଳୁଛି ଶୋଇବାକୁ ବେଡ ମିଳୁଛି ଏଠି ବାବା ପୁରା ତଲପକୁ ଅତି ବି ପକେଇ ଦେଇଛନ୍ତି ସବୁ ସୁବିଧା ଏଠି ଆଉ ତମେ ଜାଣିଛ ମୁଁ ଏଠି ଯଦି ରହିବି ତାହେଲେ ଆର ବର୍ଷକୁ ମୁଁ କାକେରେ ଛୁଆ ଧରିକି ଯିବି ବୁଝିଲ ସାକ୍ଷାତ ଆଣ୍ଠୁଆ ଗୋପାଳ ବାବା ପୁରା ତମେ ଜାଣିନ ଚାଲ ମିଶିକି ମୁଣ୍ଡିଆ ମାରିବା ନା ସତ କହିବୁ ଜଣ ହଁ ମୁଁ ସତ କହୁଛି ଆମର ପୁଅ ହବ ହଁ ଜୟ ବାବା ମହାରାଜ କର ଜୟ ଜୟ ବାବା ମହାରାଜ କର ଜୟ ଜୟ